ହାଏ ହ୍ୟାଲୋ ନମସ୍କାର, ମୁଁ ଦୁଷ୍ମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ଇନଫର୍ମେଟିଭ୍ ଆପଣଙ୍କ ପାଇଁ ନେଇ ଆସିଛି ଭିଡ଼ିଓଟି। ତ ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କର ନର୍ସିଂ ଆଡ଼ମିସନ୍ ରିଗାର୍ଡ଼ିଂ ଭିଡ଼ିଓଟି ରହିବ। ଆଉ ଆପଣମାନେ ଜାଣିଥିବେ ଆମର କାଲି ଅର୍ଥାତ୍ ଆପଣଙ୍କର 19-25 ଅକ୍ଟୋବର ଆମର ଚାଲିବ ନର୍ସିଂ ଆଡ଼ମିସନ୍। ତ ସେ ରିଗାର୍ଡ଼ିଂ ଆପଣମାନଙ୍କ ପାଇଁ କିଛି ଟିପ୍ସ ଆଉ ଆପଣମାନଙ୍କ ପାଇଁ କିଛି ସଜେସନ୍ ମୋ ତରଫରୁ ରହିବ। ତ ନିଶ୍ଚିନ୍ତ ପୁରା ଭିଡ଼ିଓ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ବି ସେୟାର କରନ୍ତୁ, ଯେଉଁମାନେ ବି ନର୍ସିଂ କରିବା ପାଇଁ ଯାଉଛନ୍ତି। ଆଉ ହଁ, ନିଶ୍ଚିନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ ଗୋଟେ ଆଉ ଭାଲ୍ୟୁବୁଲ୍ କମେଣ୍ଟ ଦେଇକରି ନିଶ୍ଚିନ୍ତ ଯିବେ। ଓକେ, ତ ଠିକ୍ ଅଛି, ଆପଣମାନେ ଜାଣିସାରିଥିବେ ଆମର 19 ଅକ୍ଟୋବରରୁ ଆପଣଙ୍କର 25 ଅକ୍ଟୋବର ହେବାକୁ ଯାଉଛି ନର୍ସିଂର ଆଡ଼ମିସନ୍, ଯେଉଁଟାକି ଆମର ଆସନ୍ତାକାଲିଠୁ ଷ୍ଟାର୍ଟ ହେବ। ଓକେ, ତ ଆସନ୍ତାକାଲିଠୁ ଷ୍ଟାର୍ଟ ହେବ। ପିଲାମାନେ କହୁଛନ୍ତି ଟାଇମ୍, ଡକୁମେଣ୍ଟସ୍ ଏସବୁ ରିଗାର୍ଡ଼ିଂ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ ପୁରା ବ୍ରିଫ୍ଲି ପୁରା ଭଲସେ ବୁଝେଇକି କହିଥିଲି, ଯାଇକି ଦେଖି ନିଅନ୍ତୁ, କିଛି ଦରକାର ନାହିଁ, ପୁରା ସେମ୍ ଆପଣମାନେ ଯାହା ଭାବୁଛନ୍ତି ହିଁ ସେଇଆକୁ ନେଇକି ଯାଆନ୍ତୁ। ଆଉ ଯାହା ବି ତୁମକୁ ଲାଗୁଛି କି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମୁଁ ଆକୁ ନେଇକି ଯିବାକୁ ପଡ଼ିବ, ତ ତାକୁ ନେଇକି ଯାଆନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଆପଣମାନଙ୍କୁ ବି ଗୋଟେ କଥା କହି ରହୁଛି, ଯଦି କିଛି ଅସୁବିଧା ହୁଏ ମୋର ନମ୍ବର ବି ଆପଣଙ୍କର ପାଖକୁ ବାହାରେ ସମସ୍ତଙ୍କ ପାଖରେ ଥିବ, ହ୍ୱାଟ୍ସଅପ୍ର ଗ୍ରୁପ୍ରେ ମଧ୍ୟ ଯାଇକି ଜଏନ୍ ହୋଇକରି ଯଦି କିଛି ଡାଉଟ୍ ଥାଏ ବି ମଧ୍ୟ ଆମକୁ ପଚାରିପାରିବେ। ଓକେ, ଆଉ ହଁ, ଯାହା ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କହିଛି ସବୁକୁ ନେଇକି ଯିବେ, ଆଉ ସବୁ ଡକୁମେଣ୍ଟସ୍ର ଜେରକ୍ସ 2ଟା ସେଟ୍ ନେଇକି ଯିବେ, 2ଟା ସେଟ୍ ଜେରକ୍ସ। ଓକେ, ଆଉ ଆପଣମାନେ କହୁଛନ୍ତି କି କାଲି କେତେବେଳେ ଯିବେ, କାଲି ଗୋଟେ ନର୍ମାଲି ଗୋଟେ ଅଫିସିଆଲ୍ ଆୱାର ହେଉଛି ଆପଣଙ୍କୁ 10ଟାରୁ 5ଟା, ଠିକ୍ ଅଛି। ତ ଆପଣ 10 AM-5 PM ଭିତରେ 10ଟାରୁ ମର୍ଣ୍ଣିଂ ଆୱାରରେ ଯାଆନ୍ତୁ। ଓକେ, 10ଟାରୁ 12ଟା ଗୋଟାଏ ଭିତରେ ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି ସେମିତି ଯାଆନ୍ତୁ, ସେଥିରେ କିଛି ଅସୁବିଧା ନାହିଁ, ଗୋଟାଏ ବେଳେ ଗଲେ ହେବ, 2ଟା ବେଳେ ଗଲେ ହେବ, 10ଟା ବେଳେ ଗଲେ ବି ହେବ। ଓକେ, କିଛି ବି ଅସୁବିଧା ନାହିଁ, କାଲି ଯାଆନ୍ତୁ, ଭଲସେ ଆଡ଼ମିସନ୍ ପ୍ରକ୍ରିୟାଟି ସାରନ୍ତୁ। ନର୍ସିଂରେ ଆପଣମାନେ ଆଗକୁ ଫ୍ୟୁଚର୍ରେ ବହୁତ ଭଲ ଯେମିତି କରନ୍ତୁ, ଆଉ ନର୍ସିଂ ପ୍ରଫେସନ୍କୁ ଆଗକୁ ନିଅନ୍ତୁ। ଓକେ, ଏତିକି ମୋ ତରଫରୁ ସଜେସନ୍ ବି ମଧ୍ୟ ରହିବ। ଆଉ ଆପଣଙ୍କ ପାଇଁ ଯାହା ସବୁ ଡକୁମେଣ୍ଟସ୍ ମୁଁ କହିଥିଲି ସେ ଭିଡ଼ିଓକୁ ଦେଖିନେବେ, ବହୁ ଜଣ କନଫ୍ୟୁଜ୍ ହେଉଛନ୍ତି, କିଛି ସେମିତି କନଫ୍ୟୁଜ୍ ହେବା ଦରକାର ନାହିଁ, ମୋର ହେଇଥିଲେ ବି ମୁଁ ସେମିତି କନଫ୍ୟୁଜ୍ ହୋଇଥାନ୍ତି, କିନ୍ତୁ ଜମା ବି ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଓକେ, ଯାହା ବି ଆପଣମାନେ ଭାବୁଛନ୍ତି ଆପଣଙ୍କର ଯେଉଁ ରହିଲା CLC ବା ଆପଣଙ୍କର TC ନେଇଛନ୍ତି ଆକୁ ନେଇକି ଯିବେ, ଦେନ୍ ଆପଣମାନଙ୍କର ଯେଉଁ ରହୁଛି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେଉଁଟାକୁ ଆପଣ ଅପଲୋଡ୍ କରିଥିଲେ ଯେତେବେଳେ ଆପ୍ଲାଏ ବେଳେ ତାକୁ ନେଇକି ଯିବେ, କିଛି ଡାଉଟ୍ କରିବାର ନାହିଁ। ଓକେ, ପୁରା ଭଲସେ ଯାଆନ୍ତୁ, ପୁରା ମାଇଣ୍ଡଫୁଲି ଯାଆନ୍ତୁ, ଷ୍ଟ୍ରେସ୍ ଜମା ବି ନିଅନ୍ତୁ ନାହିଁ। ଓକେ, ବାରମ୍ବାର ଗୋଟେ କଥା କହୁଛି, ଷ୍ଟ୍ରେସ୍ ଜମା ବି ନେବାର ନାହିଁ, ଭଲସେ ସବୁକିଛି ହେବ, ନିଶ୍ଚିନ୍ତ ଠାକୁରଙ୍କ ଉପରେ ଭରସା କରିକି ଯାଆନ୍ତୁ। ଆଉ ସବୁକିଛି ମୋତେ ଲାଗୁଛି କି ଭଲସେ ହେବ, ଆଉ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ବେଷ୍ଟ ୱିଶେସ୍ ରହିବ। କାଲିଠୁ ଯେବେ ବି ଆଡ଼ମିସନ୍ ଆପଣଙ୍କ ସରୁଛି, ଆପଣମାନେ ଭାବିବେ କି ନର୍ସିଂ ପ୍ରଫେସନ୍ରେ ଆପଣମାନେ ପାଦ ଦେଇଦେଲେ। ଓକେ, ନର୍ସିଂ ପ୍ରଫେସନ୍ ଇଜ୍ ଏ ଗୁଡ଼୍ ପ୍ରଫେସନ୍, ନିଶ୍ଚିନ୍ତ ଆପଣମାନଙ୍କୁ ବେଷ୍ଟ ଅପରଚ୍ୟୁନିଟି ମିଳିବ, ସବୁକିଛି ଡିଟେଲ୍ସ ମିଳିବ, ଯଦି ତୁମେ ସବୁକିଛି ପ୍ରପର୍ ୱେରେ କର, ଦେନ୍ ଆପଣମାନଙ୍କୁ ନର୍ସିଂ ପ୍ରଫେସନ୍ରେ ବହୁତ କିଛି ଆପଣମାନେ ପାଇପାରିବେ। ଓକେ, ତ ଠିକ୍ ଅଛି, ଆମ ତରଫରୁ ଏତିକି ହିଁ ଆପଣମାନେ ପାଇଁ ଟିପ୍ସ ରହିବ, ସଜେସନ୍ ରହିବ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି। ପୁରା ଫ୍ୟୁଚର୍କୁ ଆଖି ଆଗରେ ରଖନ୍ତୁ, ଫ୍ୟୁଚର୍ରେ କ'ଣ କରିବେ କ'ଣ ନାହିଁ ଏବେଠୁ ଟିକିଏ ବୁଝିପାରୁନଥିବେ, ଜାଣିପାରୁନଥିବେ, ଭିତରକୁ ଗଲାପରେ ନର୍ସିଂ ପ୍ରଫେସନ୍କୁ ଗଲାପରେ ସବୁକିଛି ଠିକ୍ଠାକ୍ ଜାଣିପାରିବେ ଆପଣମାନେ, ଆଉ ଆହୁରି ବହୁତ କିଛି ମଧ୍ୟ ବହୁତ ନଲେଜ୍ ଗେନ୍ କରିବେ, କିଛି ବି ଓରିଡ଼ ହେବାର ଦରକାର ନାହିଁ। ଓକେ, ସବୁକିଛି ଡିଟେଲ୍ସ ପଢ଼ିବେ, ଆପଣମାନେ ଭାବୁଥିବେ ମୁଁ ଲାଇବ୍ରେରୀରୁ କେମିତି ଯିବି, କେଉଁ ବହି ଆଣିବି, କେଉଁ ଅଥର ପଢ଼ିବି, ସିଲାବସ୍ କ'ଣ ରହିବ, କିଛି ଦରକାର ନାହିଁ, ମୁଁ କହୁଛି କିଛି ଦରକାର ନାହିଁ। ତ ମୁଁ ପଢ଼ିଲା ବେଳେ ମୋତେ ବି ଏମିତି କିଏ ୟୁଟ୍ୟୁବ୍ ଭିଡ଼ିଓ କରି କହୁନଥିଲେ, କିନ୍ତୁ ମୁଁ ତ ଆଟଲିଷ୍ଟ ତୁମକୁ ଷ୍ଟ୍ରେସ୍ ନ ନେବା ପାଇଁ କହୁଛି, ଆଉ ଜାଣିଛି ବୋଲି ମୁଁ ହିଁ କହୁଛି। ମୁଁ ନିଜେ ବି ନର୍ସିଂରୁ ବିଲଙ୍ଗିଂ କରୁଛି, ମୁଁ ନର୍ସିଂ ପଢ଼ିଛି, ମୁଁ ନର୍ସିଂରେ ବି ମଧ୍ୟ ଜବ୍ କରିଛି, ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି। ଓକେ, ତ କିଛି ବି ଅସୁବିଧା ନାହିଁ, ତୁମେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି ମାନେ ନୁହଁ କି ହଁ ଠିକ୍ ଅଛି, ପ୍ରାଇଭେଟ୍ ଯେଉଁ ପିଲାମାନେ ବି ଜବ୍ କରୁଛନ୍ତି ବହୁତ ବଢ଼ିଆ ସେ ଅଛନ୍ତି, କିଛି ଅସୁବିଧା ନାହିଁ। ଲାଇଫ୍ରେ ଯଦି ବି ଯାହା ବି ଯେଉଁଥିର ଆପଣଙ୍କୁ ଏର୍ଣ୍ଣିଂ କରିବାର ଅଛି, କିଛି ସେମିତି ନାହିଁ, ନର୍ସିଂ ଗୋଟେ ବଢ଼ିଆ ପ୍ରଫେସନ୍, ନିଶ୍ଚିନ୍ତ ପ୍ରଫେସନ୍କୁ ପ୍ରଫେସନ୍ର ଭାଲ୍ୟୁକୁ ମେଣ୍ଟେନ୍ କରିକି ଯିବେ, କିଛି ବି ଅସୁବିଧା ହେବ ନାହିଁ ଲାଇଫ୍ରେ। ଓକେ, ତ ଠିକ୍ ଅଛି, ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଆଉ ଯାହା ବି ମୁଁ ଟିପ୍ସ ଦେଲି ତାକୁ ଆପଣମାନେ ନିଶ୍ଚିନ୍ତ କୋପରେଟିଭ୍ ହିସାବରେ ନେବେ, ଠିକ୍ ଅଛି। ଆମ ତରଫରୁ ଏତିକି ଟିପ୍ସ ରହିବ କି ନିଶ୍ଚିନ୍ତ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟାଟି ଭଲସେ ହେଉ, ସବୁକିଛି ଭଲସେ ପ୍ରୋସେସ୍ ହୋଇଯାଉ। ଆମ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଲ୍ ଦି ବେଷ୍ଟ କାଲି ପାଇଁ, ଠିକ୍ ଅଛି। କାଲି ପାଇଁ ନାହିଁ, ଆପଣମାନଙ୍କୁ ଏଇ ଯେଉଁ ପିରିୟଡ଼ ରହିଲା 19-25 ଏଇ ଦିନ ପାଇଁ। ଓକେ, ଠିକ୍ ଅଛି, ନର୍ସିଂ ପ୍ରଫେସନ୍କୁ ଏଇଭଳି ଭାବେ ଆପଣମାନେ ଆଗକୁ ନେଇକି ଯାଆନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା, ନିଶ୍ଚିନ୍ତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥୀ ସବୁ ଗ୍ରୁପ୍ରେ ଟିକିଏ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କୁ ଟିକିଏ ମିଳିବ, ଯେଉଁଟାକି ଷ୍ଟ୍ରେସ୍ ସେମାନେ ନେଉଛନ୍ତି, ଟିକିଏ ରିଲିଫ୍ ମିଳିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓ, ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।